ଆଉ ଗଜା ବୁଟରେ ଆଜି ତରକାରୀ ବନେଇବା। ସେଥିପାଇଁ ଗଜା ବୁଟକୁ ମିକ୍ସିରେ ଟିକେ ରଖିନେବା। 100 ଗ୍ରାମ ପରି ସୋୟାବିନ୍ ନେଇକି ତାକୁ ଫୁଲେଇକିରି ବାହାର କରିଦେବା ଥଣ୍ଡା ହେବା ପାଇଁ। ଗଜା ବୁଟରେ ପୁଣି ଏସବୁକୁ ମିଶାଇକି ବାସ୍ ବିନା ପାଣି ଦେଇକି, କିଛି ବି ପାଣି ଦେବେନି, ସେମିତି ଶୁଖିଲାରେ ହିଁ ବାଟି ନେବେ। ଆଉ ସେଥିରେ ଯେତିକି ଚାଉଳ ଗୁଣ୍ଡ ଦେଇଛି, ବାସ୍ ତାକୁ ଧରିଲା ଭଳିଆ, ବାଇଣ୍ଡ ହେଲା ଭଳିଆ ଚାଉଳ ଗୁଣ୍ଡ ଗୋଳେଇକି ଛୋଟ ଛୋଟ ଗୁଳା କରି ରଖିନେବା। ତାକୁ ତେଲରେ, ଗରମ ତେଲରେ ତାକୁ ଛାଣି ନେବା। ଗୋଟେ ଗୋଟେ କରି ପକାଇବା। ଅଧା ପକାଇକି ଛାଣିଛି। ପୁଣି ନେକ୍ସଟ ଯେତେବେଳେ ଭଲସେ ଭାଜି ହେଇଗଲା, ନେକ୍ସଟ ଆଉ ଟିକେ ପକାଇକି ଛାଣିକି ବାହାର କରିଦେବା। ସ୍ପେଶାଲ ଆଇଟମ୍ ବନେଇଛନ୍ତି କି ଏଇ ପ୍ରଣାଳୀରେ ଦେଖିବେ। ପିଆଜକୁ ପୁଣି ଟିକେ ରୋଷ୍ଟ କରିକି ବାହାର କରିନେବା। ତାପରେ ଟିକେ ଚିନି ଦେଇକି, ଅଦା ରସୁଣ ପେଷ୍ଟ, ଟମାଟୋ ଦେଇକି, ସ୍ୱାଦ ଅନୁଯାୟୀ ସବୁ ବେସିକ୍ ମସଲା ଦେଇ ଦେଇକି ଭାଜିଦେବା। ତାପରେ ପିଆଜ ବଟାକୁ ଲାଷ୍ଟରେ ପକାଇକି ତାକୁ ପୁଣି ଭାଜିଦେବା। ଗରମ ପାଣି ଟିକେ ଆଡ଼୍ କରିଦେଇକି ନେକ୍ସଟ ଫ୍ରାଏ ବଲ୍ ଗୁଡ଼ା ଦେଇକି ବାସ୍ ତାକୁ 1.5 ମିନିଟ୍ ଫୁଟେଇ ନେବା ତ ଆମର ରେଡ଼ି ହେଇଯିବ। ଭିଡ଼ିଓଟି ପାଇଁ ଛୋଟ ସା ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।